ବର୍ଷ ପାଇଁ ଆଜି ଥିଲା ପରୀକ୍ଷାର ଦିନ। ସାରା ବିଶ୍ୱରେ ନିଜର ଗୌରବଗାଥା ଉଦ୍ଘୋଷଣ କରିବାର ସ୍ୱର୍ଣ୍ଣିମ ଅବସର ଥିଲା ଭାରତ ପାଖରେ। ଚାରି ବର୍ଷ ତଳେ ଅଳ୍ପକେ ବିଫଳ ହୋଇଥିବା ଏକ ପ୍ରକଳ୍ପର ପୁନଃ ପ୍ରୟାସ ଆଉ ତାର ସଫଳତା ପାଇଁ କିଛି ଏମିତି ଢଙ୍ଗରେ ଏକାଠି ହୋଇଥିଲା ସାରା ଦେଶ। ଯେଉଁ ଧାର୍ମିକ ଓ ତୀର୍ଥସ୍ଥଳରେ ବିଶ୍ୱାସ ପାଇଁ ଆସ୍ଥା ପାଇଁ ମୁଣ୍ଡ ପିଟା ଯାଉଥିଲା, ଆଜି ସେଠି ଚନ୍ଦ୍ରଯାନ ତିନିର ସଫଳତା ପାଇଁ ପ୍ରାର୍ଥନା ହୋଇଥିଲା। ଋଷିମୁନି ଏକାକାର ହୋଇଥିଲେ, ବେଦ ପାଠ ହୋଇଥିଲା, ସାଧୁ ସନ୍ଥ ଏକାଠି ହୋଇଥିଲେ। ସାରା ଦେଶ ଏକାଠି ହୋଇଥିଲା, ଉତ୍ତରରୁ ଦକ୍ଷିଣ ଲୋକେ ଆଜି ଚନ୍ଦ୍ରଯାନର ସଫଳତା ପାଇଁ ପ୍ରାର୍ଥନା କରିଥିଲେ। ଗଙ୍ଗା କୂଳରୁ ଋଷିକେଶ ଯାଏ ମନ୍ତ୍ର ବେଦ ଧ୍ୱନିରେ ଫାଟି ପଡିଥିଲା। ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ ଥିଲା ସଫଳ ଚନ୍ଦ୍ର ଅଭିଯାନ। ବିଶ୍ୱ ପାଇଁ ଏକ ବହୁତ ବଡ କଥା ଯେ କି ଜଗନ୍ନାଥଙ୍କ ଦ୍ୱାରା ଆଜି ସଫଳ ହେଇପାରିଛି, ନିହାତି ଭାବରେ ବହୁତ ଖୁସି। ଆଜି ପରିସର ବି ଆଜି ମାହୋଲ ଏତେ ହି ମାନେ ଚଞ୍ଚମ ଅଛି କି ଆପଣ ଆକଳନ ବି କଲେ ଜାଣିପାରିବେନି, ବହୁତ ଖୁସି ସମସ୍ତେ। ଆଜି ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଯେ ତାଙ୍କ କୃପାରୁ ଏଇଟା ସମ୍ଭବ ହେଇପାରିଲା ଆଉ ଭାରତ ତାର ବିଶ୍ୱଗୁରୁର ଯେଉଁ ପଦ ଥିଲା ତାକୁ ବଜାୟ ରଖିବାରେ ସଫଳ ହେଇଛି, ଧନ୍ୟବାଦ। ଭାରତ ଇତିହାସ ଥିଲା ଆଉ ଯେଉଁଟା ବିଶ୍ୱ କରିପାରିନଥିଲା ଆଜି ଭାରତ କଲା ଆଉ ଆଉ ନରେନ୍ଦ୍ର ମୋଦିକୁ ଧନ୍ୟବାଦ, ଏ ବିଜେପି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ଆଉ ଏ ସାଇଣ୍ଟିଷ୍ଟ ମାନଙ୍କୁ ଧନ୍ୟବାଦ। ସବୁଠୁ ବେଶୀ ଶ୍ରେୟ ଯିବ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ। ହଁ, ବେଶୀ ଶ୍ରେୟ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ ଧନ୍ୟବାଦ। ବହୁତ ଖୁସି ଲାଗୁଛି, ଭାରତ ହିସାବରେ ମଧ୍ୟ ବହୁତ ଖୁସି ଲାଗୁଛି କି ଚନ୍ଦ୍ରଯାନ 3 ବିକ୍ରମ ଫାଇନାଲି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଗଲେ, ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଉଜ୍ଜୟିନୀର ମହାକାଳ ମନ୍ଦିରରେ ଯେଉଁଠି ଶାନ୍ତି ଓ ସମୃଦ୍ଧି ପାଇଁ ପୂଜାର୍ଚ୍ଚନା କରାଯାଏ, ସେଠି ମଧ୍ୟ ଭାରତର ଚନ୍ଦ୍ର ବିଜୟ ପାଇଁ ବିଶେଷ ପୂଜାର୍ଚ୍ଚନା ହୋଇଥିଲା। ଭାରତ କେ ବୈଜ୍ଞାନିକୋଁ ନେ ଇସ୍କା ପ୍ରୟୋଗ କିୟା ହେ, ଓହାଁ ପହଞ୍ଚ ଗୟା ହେ, କୁଛ ତସ୍ବୀରେଁ ଭି ଭେଜା ହେ, ଜପ କିୟା ଗୟା ଔର ଜପ କେ ବାଦ ଏ ହବନ ମନ୍ତ୍ରୋଁ କେ ଦ୍ୱାରା କିୟା ଗୟା। ଖାଲି ମନ୍ଦିର ନୁହେଁ, ମସଜିଦରେ ବି ସେତିକି ଉତ୍ସାହ ଓ ସେତିକି ଉଦ୍ଦୀପନା। ଚନ୍ଦ୍ରଯାନର ସଫଳତା ପାଇଁ କେଉଁଠି ଚଦର ଚଢ଼ାଯାଇଥିଲା ତ ଆଉ କେଉଁଠି ଦୁଆ ମଗାଯାଇଥିଲା। ବିଗତ କିଛି ଦିନ ସାରା ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଆପକୋ ପତା ହେ କି ପୁରେ ଦେଶ ମେ ସଭି ସମୁଦାୟ କେ ଲୋକ ଦେଖୋ ହମାରି ଅନେକତା ମେ ହି ଏକତା ହେ। ଆଜ ଜିସ ତରହ ସେ ଚନ୍ଦ୍ରୟାନ 3 କି ଲ୍ୟାଣ୍ଡିଙ୍ଗ କେ ଲିଏ ପୁରା ଦେଶ ଇକଠା ହୁଆ ହେ, ୟେ ହମାରି ଏକତା ଅଖଣ୍ଡତା କୋ ଭି ଦର୍ଶାତା ହେ ଔର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଜୀ କେ ନେତୃତ୍ୱ ମେ ଜିସ ତରହ ସେ ଭାରତ ଏକ ପ୍ଲେଟଫର୍ମ ପେ ଖଡ଼ା ହେ, ୟେ ବହୁତ ଖୁସି କି ବାତ ହେ। ଆମ ରାଜ୍ୟରେ ବି ଚନ୍ଦ୍ରଯାନର ସଫଳତା ନେଇ ସବୁଠି ପ୍ରାର୍ଥନା ସବୁଠି ଆରାଧନା ଦେଖିବାକୁ ମିଳିଥିଲା। ପୁରୀ ସମୁଦ୍ର କୂଳରେ ବି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ମାଧ୍ୟମରେ ଚନ୍ଦ୍ରଯାନର ସଫଳତା ନେଇ କାମନା କରିଥିଲେ। ପାଖାପାଖି 7-10 ଟନ୍ ବାଲି ୟୁଜ୍ ହେଇଛି, ଯେମିତିକି 15 ଫୁଟ୍ ତାର ରହିଛି ଲମ୍ବା ଏବଂ 10 ଫୁଟ୍ ଉଚ୍ଚତା ରହିଛି ଆଜି ଆମ ସାଣ୍ଡାର୍ଡ଼ର। ବିଜ୍ଞାନର ପ୍ରମୁଖ ଆଧାର ବିଶ୍ୱାସ, ତେଣୁ ଆଜି ଯେତେବେଳେ ଭାରତ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବାକୁ ଯାଉଥିଲା ସେଠି ସାଇନ୍ସ ଓ ସନାତନ ଏକାକାର ହେବା ସ୍ୱାଭାବିକ ପ୍ରକ୍ରିୟା। ରିପୋର୍ଟ ଅର୍ଗସ ନ୍ୟୁଜ୍।